नमस्कार जय जगन्नाथ आम चैनल रा गोटे वीडियो को आपण मन को स्वागत कालीर वीडियो टा त आपण मन देखिथिबे आ बाबूज आपण मन को बहुत भल लागिथिबो जदि देखि नै देब जाय तबे प्लीज जाय के आम चैनल ल गतकाल रो वीडियो टा को देखि दियंत थरे वर्तमान टाइम गेलानी पाखा बाकी 10टा आ मो एबे भी मोरो ब्रेकफास्ट करू छी ब्रेकफास्ट त नो छोटो टिके मीठा खाउथली तबे देखन हम कोन खाउ छी ଏଇଟା ହେଉଛି ନୟାଗଡ଼ର ସେଇ ଛେନାପୋଡ଼ ଯେଉଁଟା 3 ଦିନ ତଳେ ମୁଁ ସର୍ଟସ୍ରେ ପକାଇଥିଲି ଦେଖନ୍ତୁ କାଜୁ ବି ଏଠି ଆଉ ଗୋଟେ ବାକି ଅଛି ମୁଁ ଅଲରେଡ଼ି ଅଧା ଖାଇସାରିଲିଣି ଓକେ ବହୁତ ଟେଷ୍ଟି ଥାଏ ନୟାଗଡ଼ର ଛେନାପୋଡ଼ଟା ଆମେ ସେଇଟ କହିଲୁ ଯେ କିଛି ପ୍ଲାନ୍ କରିକା କରିବୁନି କାରଣ ଯେତେବେଳେ ଆମେ ଯାହା ପ୍ଲାନ୍ କରୁଛୁ ସେ ପ୍ଲାନ୍ ଅନୁସାରେ କିଛି ବି ହଉ ଇଏ ଦେଖନ୍ତୁ ଏଇଟା ଓଡ଼ିଆ ଘର ପଖାଳ ଆଉ ଏଇଠି ରହିଲା ପାଖରେ ରହିଲା କିଛି ଛୁଇଁ ଭଜା ପକୁଡ଼ି ଆଉ ଏଇଟା ରହିଲା ଆମର କଖାରୁ ଶାଗ ସେପଟେ ବର୍ତ୍ତମାନ ଏ ସାଇଡ଼୍ରେ ତ ରାଜଶ୍ରୀ ବି ଠିଆ ହେଇଛି ମୋ ପାଖକୁ ଆସିଗଲାଣି ଆଉ ତା'ର ଆଜି କିଛି ସପିଂ କରିବା ପ୍ଲାନ୍ରେ ଅଛି କେଉଁଠୁ ରିଲାଏନ୍ସ ଟ୍ରେଣ୍ଡସ୍ କ'ଣ କିଣ ବହୁତ ଦିନ ହେଲାଣି କହିକି ରହିଛି ପେଣ୍ଡିଂ ଆଜି ଆଉ ମାନେ ବିଶ୍ୱାସ କରିବେନି ମୋତେ ସପିଂ କରିବାଠୁ ଅଧିକ ବିରକ୍ତ କୌଣସି ଜିନିଷ ଲାଗେନି ଖାସ୍ କରି ଲେଡ଼ିଜ୍ମାନଙ୍କର ସପିଂ କରିବା କାହିଁକିନା ଆମ ଜେଣ୍ଟସ୍ମାନଙ୍କର କ'ଣ ଥାଏ ଆମେ ଯିବୁ ଭାଇ ଗୋଟେ ଦୋକାନରେ ଦେଖିବୁ ଆରାମସେ ପସନ୍ଦ ଆସିଲା ସେଠୁ ନେଇକି ଆସିବୁ ମାନେ ଆଉ ସେକେଣ୍ଡ ଥଟ୍ ନାହିଁ ଲେଡ଼ିଜ୍ମାନଙ୍କର କ'ଣ ଥାଏ ଭାଇ ଗୋଟେ ଜାଗାରେ ପସନ୍ଦ ଆସିଲାଣି ତାପରେ ଆଉ ଗୋଟେ ଜାଗା ସେ ଜାଗା ଏ ଜାଗା ଏ କଲର୍ ଭଲ ଲାଗିଲାନି ସେ କଲର୍ ଭଲ ଲାଗିଲାନି ନାଇଁ ଭାଗ୍ୟ ଭଲ ଲଭଲିର ଏତେ ସବୁ ଜିନିଷ ନାହିଁ ତଥାପି ଟିକେ ଟିକେ ଅଛି ଏତେ ନାହିଁ କିନ୍ତୁ ଅଛି ନା ବହୁତ ମଇଳା ମଇଳା ଲାଗୁଛି ମତେ ଲାଗୁଛି ଆଜି ପୁରା ୱମେନ୍ ସେକ୍ସନ ମତେ ବୁଲେଇ ଦବ ଏଠି କିନ୍ତୁ ଫାଇନାଲି କିଛି ବି ନେଇପାରିବନି ଜିଦ୍ ଦେଖୁଛନ୍ତି ତ ଯାହା ହେଲେ ବି ନେଇକି ଯିବ ଉପର ସେକ୍ସନ ଦେଖିକି ଆସିବା ତାପରେ ଯିବ ଦେଖି ଯା ମୁଁ ଯାଉଛି ନିଜ ସହିତ ଗୋଟେ କଥା ହେବି ମିରର୍ରେ ଭଲ ଅଛୁ
ଲେଡ଼ିଜ୍ ମାନଙ୍କ ସହିତ ସପିଂରେ ଆସିଲେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ଆପଣଙ୍କର କିଛି କାମ ଥାଉ ନଥାଉ ଏମିତି ବୁଲିବାକୁ ପଡ଼ିବ, ଆଉ ମେନଲି ଲେଡ଼ିଜ୍ ସେକ୍ସନ୍ରେ ବୁଲିବାକୁ ପଡ଼ିବ।